ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to my mini and fresh vlog. ଆଜି ମୁଁ ଟିକେ ସକାଳୁ ସକାଳୁ ଜଲ୍ଦି ଉଠି ଯାଇଥିଲି। ଥଣ୍ଡା ଦିନ ହେତୁ ଉଠିଲା ପରେ ବେଡ଼୍ରୁ ତଳକୁ ଯିବା ପାଇଁ କଷ୍ଟ ହେଉଥିଲା। ତଥାପି ମୁଁ ଉଠିକି ଫାଷ୍ଟ ମୋର ବେଡ଼୍ଟିକୁ ସଫା କରିଦେଲି। ଏଇଟା ମୋର ରେଗୁଲାର କାମ। ମୁଁ ଉଠିଲା ପରେ ପ୍ରଥମେ ମୋର ବେଡ଼୍କୁ ହିଁ ସଫା କରେ। ସଫା କରିସାରିଲା ପରେ ମୁଁ ଏବେ ରହି ମୋର ରୁମ୍ଟିକୁ ଝାଡ଼ୁରେ ସଫା କରିଦେଲି। ଯେହେତୁ ମୁଁ ଘରେ ରୁହେନି, ମର୍ଣ୍ଣିଂରେ ଡ୍ୟୁଟି ଯାଏ, ଆଜି ଡ୍ୟୁଟି ନଥିଲା ହେତୁ ମୁଁ ଟିକେ ରୁମ୍ଟା ସଫା କଲି। ସଫା କରିସାରିଲା ପରେ ମୋର ମର୍ଣ୍ଣିଂ ଡ୍ରିଙ୍କ ଥିଲା ଚିଆ ସିଡ୍। ସେଥିରେ ଟିକେ ଲେମ୍ବୁ ଆଉ ଟିକେ ମହୁ ମାରିକି ମୁଁ ଘଟ ଘଟ କିନା କରିକି ପିଇଦେଲି। ପିଇ ସାରିଲା ପରେ ମୁଁ ଗଲି ମୋର ଏବେ ଫ୍ରେଶ୍ ହେବା ପାଇଁ, ମାନେ ଗାଧୁଆ ପାଧୁଆ କରିବା ପାଇଁ। ତ ଏବେ ମୁଁ ଗାଧୁଆ ପାଧୁଆ ସରିଲା। ସରିଲା ପରେ ମୋର ଯେମିତି ଗାଧୁଆ ସରିଲା ପରେ ଯାହା ବି ମୋର ଡେଲି ବେସିସ୍‌ରେ ଯେଉଁ ସବୁ ଜିନିଷ ମୁଁ ୟୁଜ୍ କରେ, ଯେମିତିକି ମୋର ଟୋନର୍, ଏଇଟା ଥିଲା ମୋର ଏସେନ୍ସ। ଆପଣ ଦେଖନ୍ତୁ, ଲଗେଇଲା ପରେ ମୁହଁଟା କେତେ ଗ୍ଲେଜ୍ ମାରୁଛି, ଗ୍ଲୋ କରୁଛି। କିଛି ବି ଲଗାଏନି, ଓନ୍ଲି ଫର୍ ଟୋନର୍ ଆଉ ଏସେନ୍ସ। ତାପରେ ଥିଲା ମୋର ସନସ୍କ୍ରିନ୍। ମୋଷ୍ଟଲି ମୁଁ କିଛି କରେ ନ କରେ, ବଟ୍ ସନସ୍କ୍ରିନ୍ ଡେଲି। ଦେନ୍ ମୁଁ ଲାଗି ପଡ଼ିଲି ମୋର ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ଥିଲା ସୁଜି ଉପମା, ଯାହାକୁ ଆମେ ପୋହା ବି କହିଥାଉ। ଏଇଟା ମୋ ସାନ ଭଉଣୀ ବନେଇଥିଲା, ମୁଁ ନା, ବାକି ବହୁତ ଟେଷ୍ଟି ହେଇଥିଲା। ତାପରେ ମୋ ସାନ ଭଉଣୀ ମୁଁ ବାହାରି ଗଲୁ ମାର୍କେଟ, କାହିଁକି ନା ଆଜି ଆମକୁ ଆଣିବାର ଥିଲା ମାଛ। ଏଇଟା ହେଉଛି ଆମ ଜଳେଶ୍ୱର ବଡ଼ ବଜାର ପୋଲ। ଏଇଟା ହେଉଛି ମାଛ ମାର୍କେଟ। ଦେଖନ୍ତୁ, କେତେ ଭେରାଇଟିଜ୍ ଭେରାଇଟିଜ୍ର ମାଛ ଅଛି। ଦେଶୀ, ଲୁଣା, ବାଉଲ, ଇଲିଶି ସବୁ ପ୍ରକାର ଅଛି। କିନ୍ତୁ ମୋତେ ଆଜି କିଛି ଦେଶୀ ମାଛ ନେବାର ନଥିଲା। ମୋତେ ଆଜି ଲୁଣି ମାଛ ନେବାର ଥିଲା, ଯେହେତୁ ମାଆଙ୍କର ଡିମାଣ୍ଡ ଥିଲା କି ଲୁଣି ମାଛ ଆଣିବା। ତ ଫାଇନାଲି ମୁଁ ଲୁଣି ମାଛ ନେଇ ଆସିଲି। ତାପରେ ବହି ଦୋକାନ ଆସି ମୋତେ କିଛି ପେନ୍ କିଣିବାର ଥିଲା, ମୁଁ ନେଇଗଲି। ଏବେ ମୁଁ ପହଞ୍ଚି ଯାଇଥିଲି ଦତ୍ତ.କମ୍ରେ, କାହିଁକିନା ମୋର କିଛି ଜିନିଷ ମୁଁ ଦେଇଥିଲି, ସେଇଟା ମୋର ରିଟର୍ନ ନେବାର, ତ ମୁଁ ନେଇ ଆସିଲି। ନେଇ ଆସିଲା ପରେ ଏଠି ସାନ ଭଉଣୀର ଆଉ ମୋର ଟିକେ ଇଚ୍ଛା କଲି କି ଆଖୁ ରସ ପିଇବା ପାଇଁ। ଆଖୁ ରସ ପିଆ ସାରିଲା ପରେ ଆମେ ମାର୍କେଟରୁ କିଛି ସବଜି ନେଇ ବାହାରିଲୁ ଘରକୁ, କାହିଁକିନା ଘରେ ଗଲେ ଆମକୁ ରୋଷେଇ କରିବା ପାଇଁ ପଡ଼ିବ। ବାଇ ସାଙ୍ଗମାନେ, ପୁଣି ଦେଖା ଆଉ ଗୋଟେ ଫ୍ରେଶ୍